ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱର୍ଣ୍ଣ welcome କରୁଛି ମୋର ଆଉ ଗୋଟେ ମିନି ବ୍ଲଗ୍କୁ। ତ ଆଜି ଯେହେତୁ ଶ୍ରାବଣ ମାସ ସେକେଣ୍ଡ ସୋମବାର, ତ ସୋମବାରଟି ଆମର କେମିତି କଟିଲା ଜାଣିବା ପାଇଁ ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖନ୍ତୁ। ଯିଏ ମ୍ୟାରେଜ କରିବ, ସତରେ ସିଏ ବହୁତ ଲକି ହବ, ଜାଣିଛ ନା? ହଁ, ସିରିୟସଲି, ଯିଏ ମ୍ୟାରେଜ କରିବ, ତାଙ୍କ ଘରେ ଆଉ ଯାହା କାମ ହଉ କି ନ ହଉ, ବାକି ପୂଜାଟା ଠିକ୍ ଟାଇମ୍ରେ ହବ ଆଉ ଲୋକଙ୍କୁ ଖାଇବା ପିଇବାଟା ପୁରା ଠିକ୍ ଟାଇମ୍ରେ ହବ। କାରଣ ରୋଷେଇରେ ନୋ କମ୍ପ୍ରମାଇଜ୍ ଆଉ ପୂଜାରେ ନୋ କମ୍ପ୍ରମାଇଜ୍। ସିରିୟସଲି, ତାଙ୍କ କତିରେ ରହି ମୁଁ ଟୋଟାଲି କର୍ମ କୋଢ଼ିଆ ହେଇଗଲିଣି। ହେଲେ ମନ୍ଦିର ଏ ପୂଜା କରିଦେଉଛନ୍ତି, କ୍ଲିନିକ୍ ପୂଜା। ତ ଯାଇଥିଲି, ମୋ ପାଇଁ ଆଣିଛନ୍ତି, ଦେଖନ୍ତୁ ପାଦୁକା। ଏ ପାଇଦେବା ଆଉ ପେସେଣ୍ଟ ଏଇନେ ଆସିବେ ନା ଯାଇପାରିବିନି, ଲେଟ୍ରେ ଯିବି ଯଦି ହବ। ତ ଦେଖନ୍ତୁ, କୋଉ କୋଉ ଆସି ପେସେଣ୍ଟ ପହଞ୍ଚିଗଲେ। ତାଙ୍କର ଯେହେତୁ ଅଲ୍ଟ୍ରାସାଉଣ୍ଡ ଥିଲା, ତ ଆସିକି ମୁଁ ଟିକେ ରିପୋର୍ଟ ବାଢ଼ିଦେଲି। ସାର୍ ବି ପଳେଇ ଆସିଥିଲେ। ତାପରେ ଏତେ ପେସେଣ୍ଟ, ଭାବିପାରିବେନି, ସୋମବାର ବୋଲି। ତାପରେ ମୋ ଅଣ୍ଟା ବହୁତ ଜୋରେ ପେନ୍ ହେଲା। ରଶ୍ମିତା କହିଲେ, "ରଶ୍ମିତା, ତମେ ଟିକେ ପ୍ଲିଜ୍ ବାଡ଼େଇ ଦିଅ।" ତ ଏବେ ଆମର ସବୁ କାମ ସରିଗଲା, ମେସିନ୍ ସବୁ ଅଫ୍ କରିଦେଲି। ତ ଏବେ ଆମେ ଚାଲୁ ଯିବା ଖାଇବା। ଯେହେତୁ ଆଜି ସୋମବାର, ଆଜି ଆମେ ଆଣିଛୁ ଅରୁଆ ଭାତ ଆଉ ତରକାରୀ। ତ ଚାଲନ୍ତୁ ଦେଖିବା ଆମର ଆଜି କ'ଣ କ'ଣ। ତ ଯେଉଁମାନେ କହୁଛନ୍ତି କି ପ୍ରାଇଭେଟରେ କାମ କଲେ କିଛି ଜାଣିପାରିବନି, ତାଙ୍କ ପାଇଁ ମୋର ଗୋଟେ କଥା, ପ୍ରାଇଭେଟରେ କାମ କଲେ ସବୁ ଜିନିଷର ଏକ୍ସପିରିଏନ୍ସ ନେବ। ତ ଏହାପରେ ଯେତେବେଳେ ଆମର ଗଭର୍ଣ୍ଣମେଣ୍ଟ ପୋଷ୍ଟ ହବ, ଏସବୁ ଜିନିଷ ତ ଏକ୍ସପିରିଏନ୍ସ ନେଇପାରିବୁନି ଆମେ। ତ ଆମର ଆଜି ଯେହେତୁ ସୋମବାର, ସେଥିପାଇଁ ଆଜି ଅରୁଆ ଭାତ, ଡାଲମା, କେମିତି ଲାଗୁଛି? ଏମିତି ତ ସାଙ୍ଗ ହେଇକି ରହୁଛନ୍ତି। ଦେଖ, ତମେ ରୋଷେଇ କରିବ ଆଉ ମୁଁ ଖାଲି ଖାଇକି ମୋଟା ହେବି। ଆଉ ମୁଁ ତ ପାଣି ପିଇନି, ମୋ ଦେହ ଲାଗିଯାଉଛି। ତମର ଲାଗୁନି, କ'ଣ କରିବା? ହଉ, ମୁଁ ଯେପର୍ଯ୍ୟନ୍ତ ଅଛି ଖାଉଥା। ଆପଣମାନେ ଟିକେ ଟିପ୍ସ ଦେବେ, ରଶ୍ମି କେମିତି କ'ଣ ଖାଇଲେ ମୋଟା ହେବେ। ରଶ୍ମି ସେ ଜିନିଷ ଖାଇବେ, କିନ୍ତୁ ଡ୍ରାଏ ଫ୍ରୁଟ୍ସକୁ ଛାଡ଼ିକି ଆଉ ଯାହା ଖାଇବେ ସେ ଖାଇବେ, ସେଟା ସେ ଖାଇବେନି।